ତ ଯାହା ତାଙ୍କ କଥାରୁ ଆମେ ସ୍ପଷ୍ଟ ଜାଣିପାରୁଛନ୍ତି ତାଙ୍କ କଥା ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ଡିଜିପି ବି ତାଙ୍କ କଣ୍ଟ୍ରୋଲରେ, ସାରା ରାଜ୍ୟରେ ପ୍ରଶାସନ ତାଙ୍କ କଣ୍ଟ୍ରୋଲରେ ସେମାନେ ରଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ସେ ଗୁରୁବାବୁକୁ, ସେ ୱେଲକମ୍ କରିଛନ୍ତି, ସେ ସ୍ପଷ୍ଟ କହିଛନ୍ତି ଯେ ହଁ ମୋତେ ବଦଳି କରିଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଭଲରେ ଚାଲିଯିବି। ମୁଁ ଧନ୍ୟବାଦ ଦେବି, ମୁଁ ତାଙ୍କୁ ସ୍ୱାଗତ କରିବି। କିନ୍ତୁ ଏଇ ଯେଉଁ ଭଳିଆ ପ୍ରଶାସନିକ କଳକୁ ରାଜ୍ୟ ସରକାର ବ୍ୟବହାର କରିବାକୁ ଚେଷ୍ଟା କରୁଛି, ଏହାର ନିଶ୍ଚିତ ମାନେ ଆଗାମୀ ଦିନରେ ଏହା ଏକ ବିରାଟ ଆନ୍ଦୋଳନରେ ପରିଣତ ହେବ ମୁଁ ଭାବୁଛି।